ଆସନ୍ତୁ ଧବଳେଶ୍ୱରରେ ଆମ ସାଙ୍ଗମାନେ ଆସିଛନ୍ତି ବୋଲି ଦେଖିବା। ଆଉ ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଖାଉନୁ ତତେ କଣ ମନା ତୁ ତୋର ନେଇଯା ଗୋଟେ ଖାଇଦେ ତୋର। ହାଇ ଟିକେ କୁହ, ଟିକେ ସବୁ ହାଇ ସବୁ କୁହ, ହାଇ ସବୁ ସାଙ୍ଗମାନେ ସବୁ ଅଛି, ସାଙ୍ଗମାନେ ସବୁ ଅଛନ୍ତି। ହାଇ ହାଇ କୁହ। ଠାକୁରଙ୍କର ଯୋଉ ପୋଲ ଯୋଉ ଅଛି ସେ ପୋଲ ଉପରେ ଯାଉଛୁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆସନ୍ତୁ। କଟକ ଜିଲ୍ଲା ଆଠଗଡ଼ରେ ଅଛନ୍ତି ଧବଳେଶ୍ୱର। ଆସିକି ସାଙ୍ଗମାନେ ତ କହୁଛନ୍ତି ସଦାଶିବ ସାହୁ ହଁ ହାଇ କରିଦିଅ। ଭଲ ହେଇଛି। ଝାକାସ ରାଜା ଭାଇ ଅଛି କିଛି ଆମର ଗାଡ଼ି ଆସିଛନ୍ତି।